200-300 ବସ୍ତି ବହୁତ ଭୟ ଭିତରେ ରହୁଛୁ। ବର୍ଷା ଦିନ ହେଲେ ନଦୀ ବଢ଼ି ପଶି ଆସୁଛି, ଆମେ ଚଳିନି ପାରିବା ଆଜ୍ଞା। ଲୋକମାନେ ଭୋକ ପଥରେ ରହିଯାଉଛନ୍, ବନ୍ୟ ସାଧି ଯାଉଛି, ଯେତେ ଲେଖିଲେ ବି କେହି ଶୁଣବାର ନାହିଁ। ସେଥିର୍ଲାଗି ଆମକୁ ଦାବି ହେଉଛେ ଯେ ଆମର ଗୋଟେ ମାନେ କୌଣସି କାର୍ଯ୍ୟକାରୀ ହୋଇକିରି ଫେରିଘାଟ ଠାରୁ ମହାଦେବ ମନ୍ଦିର ଯାକ ଗୋଟେ କୌଣସି କାର୍ଯ୍ୟକାରୀ ହେଲେ ଆମେ ସନ୍ତୋଷ ହେବୁ। କୁଲ ଖାଉଛେ ମହାନଦୀ ଆର ତେଲ ନଦୀ, ନଦୀ ଆଙ୍କେ ଗଲାନ ଘର ଆର ଚାଷ ଜମି, କାମକେ ନେଇ ଆସବା ପଥର ବନ୍ଦ, ବନ୍ୟା ଆଶଙ୍କାନେ ବୌଦ୍ଧ ଜିଲ୍ଲାର 101 ଗ୍ରାମବାସୀ, ଆଶା ଆଶଙ୍କାନେ ନଦୀକୁଲିଆ ଗାଁର ହଜାର ହଜାର ପରିବାର। ମହାନଦୀ ଆର ତେଲ ନଦୀ ନେ ବଢ଼ି ପାଇନ ଆସି ନଦୀକୂଲର ମାଟି ଅତଡ଼ା ଖସି ଯାଉଛେ। ସବେ ବଛର 30-40 ମିଟର ଲେଖା କୁଲ ଲଙ୍ଘୁଛେ, ଯାହାଲାଗି ଅନେକ ପରିବାରଙ୍କର ଘରଦ୍ୱାର ନିଚିହ୍ନ ହେବାକେ ଯାଉଛେ। ଅଧିକାଂଶ ଚାଷ ଜମି ମହାନଦୀ ନେ ମିଶିଗଲାନ, ଟିକେ ନଦୀ ଫୁଲିଲେ ବି ଗାଁ ଭିତରକେ ପାନ ମାଡ଼ି ଆସୁଛେ। ଜିଲ୍ଲାର କଣ୍ଟାମାଲ ବ୍ଲକ ଠାରୁ ବୌଦ୍ଧ ମୁଖିଆ ସହର ଦେଇ ହରବଙ୍ଗା ବ୍ଲକର ମାରଡ଼ା ତକ 250 ନୟତ୍କା କିଲୋମିଟର ତକ ମହାନଦୀ କୁଲକାଇ ଓସାର ହେବାକେ ଲାଗିଛେ। ଯେ ଅବସ୍ଥାରେ ଆମେ ଅଛୁ ଏଇଠି ନଦୀ କୂଳରେ, ସେଇଟା ପୁରା ଆମେ ଭାସି ଯାଉଛୁ। 300-400 ଲୋକ ବେଶୀ ବାଟରେ ଆସି ଯାଇ ପାରିବ ପାରିବା ନାହିଁ, ତେଣୁକରି ମୁଁ ଆପଣଙ୍କୁ କହୁଛି ଏଇ କାମଟା ଶୀଘ୍ର କରିଲେ ଆମର ସବୁ ଲୋକ ହ୍ରାସ କରିପାରିବେ। ପଥର ବନ୍ଧି ଦେଇକି ୱାଲ୍ କରିକି ତା ହିସାବରେ ଯେମିତି ହେବ ସେମିତି କରିବାକୁ ପଡ଼ିବ। ପ୍ରଶାସନ ଦାବି ଜଣାଉଛି, ପଥର ବନ୍ଧା ନାହିଁ, କିଛି ନାହିଁ। ସରକାର ଯେତେ ଆପତ୍ତି କଲେ ବି ଶୁଣିବା ନାହିଁ। ଏଥିଲାଗି ଆମେ ବାଂଶ ଲୋକ ଦାବି କରୁଛନ୍ତି, ଆମେ ଖଣ୍ଡିରେ ଯେତିକି ଅଛୁ ଆଜ୍ଞା ବହୁତ ଭୟ ଭିତରେ ରହୁଛୁ। ଆଜ୍ଞା ଶ୍ରାବଣ ଭାଦ୍ରବ ଯାଏ ଭାଦ୍ର ଯାଏ ଆମେ ଭାରି ଦୁଃଖିତରେ ରହୁଛୁ, ଯାହା ଫଳରେ କି ଆମେ ଝାଡ଼ା ଯିବା ଲାଗି ଗଲା ରାଜସ୍ଥାନ ପାଇବା। ସେଥିର୍ଲାଗି ଆମକୁ କିଛିଟା ଗୋଟେ ପଥର ବନ୍ଧ କରିଦେଲେ ଆମେ ଟିକେ ସୁରକ୍ଷିତ ଭାବରେ ରହିବୁ ବୋଲିକରି ଆଶା କରୁଛୁ। ବନ୍ୟା ଦାଉନୁ ରକ୍ଷା କରିବା ଲାଗି ସରକାର ଭିନ୍ ଭିନ୍ ଯୋଜନାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ହେଲେ ଏତାର ସ୍ଥାୟୀ ସମାଧାନ ଲାଗି ସରକାର କେନ୍ସି ପଦକ୍ଷେପ ନେଉନଥିବାର ବେଲ୍କେ କାଁ ଭାଁ ଜିଲ୍ଲାନେ କିଛି ଜାଗାନେ ମହାନଦୀ କୁଲେ ପଥର ବନ୍ଦ କରାଯାଇଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀଙ୍କର ଅବହେଳା ଲାଗି ନିମ୍ନମାନର କାମ ହେଇଛେ, ଯାହା ଲାଗି ବନ୍ଦ ଜଲ୍ଦି ଭାଙ୍ଗି ଯାଉଛେ। ଏବେ ବର୍ଷା ଆସିଛେ, ସ୍ଥାୟୀ ସମାଧାନ ଲାଗି ସମକୁ ଜଣେଥିଲେ ବି କିଏ ନଜର ନାଇଁ ଦେବା, ଜଲ୍ଦି ତାର ସମାଧାନ ଦାବି କରିଛନ୍ ନଦୀ କୁଲିଆବାସୀ। ଖଣ୍ଡି ଖାଇକିରି ଘର କାନ୍ଥ ଫାଟ ଦେବାକୁ ଗଲାଣି, ଆଉ ସରକାର କୌଣସି ବ୍ୟବସ୍ଥା କରୁନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଆପତ୍ତି କରୁଛୁ ଯେ ଆମର ଖଣ୍ଡି କାନ୍ଥ ପଥର ବନ୍ଧ ହେଲେ ଆମେ ଭଲରେ ରହିପାରିବୁ ବୋଲି। ପ୍ରତ୍ୟେକ ବର୍ଷ ଦିହା ଚାହା ହାତ ଲଗା ଖାଇ ଖଣ୍ଡି ଖାଇଯାଉଛି, ଆଉ ବହୁତ ଅସୁବିଧା ଭୋଗ କରୁଛୁ। ସବୁଠୁ ବଡ଼ କଥା ହେଲା ନଦୀ ଖଣ୍ଡିରେ ଆମର ବୌଦ୍ଧରେ ବେଶୀ ଲୋକ ରହୁଛନ୍, କିନ୍ତୁ ସବୁ ବର୍ଷ ଦିହା ଚାର ହାତ ଯେନ୍ ନଦୀ ଖାଇଯାଉଛେ ତାଙ୍କର ଜନବସ୍ତି ଏତିକି ଧ୍ୱଂସ ହେବାକେ ଗଲାନ। ଲୋକମାନେ ବାରମ୍ବାର ଦାବି କରୁଛନ୍ କିଛି ସ୍ଥାୟୀ ପଦକ୍ଷେପ ନାଇଁ ନେବାର୍କେ। ଇଟା ଗୋଟେ ପଥର ବନ୍ଧ ହୋଇକିରି ଯଦି ଗୋଟେ ଭଲ ସ୍ଥାୟୀ ମାନେ ପଦକ୍ଷେପ ନେତା ସରକାର କି ପ୍ରଶାସନ ଇଟା ଗୋଟେ ଭଲ ହେତା। ମହାନଦୀ ସବେ ବଛର କୁଲ ଖାଉଛେ, ଆର୍ ଗାଁ ଗଣା ଲୋକଙ୍କର ଚାଷ ଜମି ଘରଦ୍ୱାର ନଦୀନେ ମିଶି ଯାଉଛେ। ତେବେ କେବେ ପ୍ରଶାସନ ପଦକ୍ଷେପ ନେଉଛେ ଇଟା ଦେଖ୍ବାକେ ବାକି ରହିଲା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।